ମା ମଝି ଘରିଆଣୀ ଦେବୀ ମଝି ଘରିଆଙ୍କ ପୀଠ ଓଡ଼ିଶାର ରାୟଗଡ଼ା ସହରରେ ରାୟଗଡ଼ା ଜିଲ୍ଲାର ଏକ ମୁଖ୍ୟ ଦେବୀପୀଠ ଏହି ପ୍ରସିଦ୍ଧ ଦେବୀପୀଠକୁ ଓଡ଼ିଶା ବ୍ୟତୀତ ଆନ୍ଧ୍ରପ୍ରଦେଶ ଛତିଶଗଡ଼ରୁ ବହୁ ଭକ୍ତ ଦର୍ଶନ ନିମନ୍ତେ ଆସିଥାନ୍ତି କିବତନ୍ତୀ ଅନୁସାରେ ଦେବୀ ବହୁ ପ୍ରାଚୀନ ସମୟରୁ ପୂଜା ପାଇ ଆସୁଛନ୍ତି ତେବେ ବର୍ତ୍ତମାନର ମନ୍ଦିରଟି ନୂତନ ରୂପରେ ତିଆରି କରାଯାଇଛି ପ୍ରତି ରବିବାର ବୁଧବାର ଶୁକ୍ରବାର এখানে ভক্ত প্রবল ভিড় হুয়ে এখানে দশহরা চৈত্রী পর্ব ভারি ধুমধামে পালন করা যায়। এর ঐতিহাসিক ঘটনা অক্তার করা যুদ্ধ করিবার মহাকান্তর। তৎকালীন রাজা রাজ। এর প্রবল পরাক্রম সহ বিরোধ কলে যায়। রাজা ব্যাঘ্ররাজ কবল দেবী মঝিখরিয়াণী সহায়ত সেই যুদ্ধ জয় করিবার সক্ষম হয়েছে সেই সময় ঠার দেবী শক্তি রূপে পূজা করা যাছি স্থানীয় চন্দ্র দেব হাইস্কুল শিক্ষক শ্রী এন সি পাড়ি এই দেবী সম্পর্কের তথ্যযুক্ত গবেষণা করছেন তাঁক মতের চতুর্দশ শতা শিড়াবংশী রাজা বিশ্বনাথ দেব এই শহরক তাঁক রাজধানী ভাবে বাছিলে ସେ ମଧ୍ୟ ଏଠାରେ ଏକ ମାଟିର ଦୁର୍ଗ ନିର୍ମାଣ କରିଥିଲେ ଏହାର ଧ୍ୱଂସବିଶେଷ ଅଦ୍ୟାପୀ ବିଦ୍ୟମାନ ବିଶ୍ୱନାଥ ଦେବ ନିର୍ମାଣ କରିଥିବା ଅନେକ ମନ୍ଦିର ମଧ୍ୟରୁ ମଝି ଘରିଆଣୀଙ୍କ ମନ୍ଦିର ଅନ୍ୟତମ ତାଙ୍କ ଅନ୍ତେ ମନ୍ଦିର ଭାଙ୍ଗିରୁଜିଗଲା ଦେବୀଙ୍କ ପୂଜା ଅର୍ଚ୍ଚନାରେ ବିଘ୍ନ ଘଟିଲା ଜନଶ୍ରୁତି ଅନୁସାରେ ଅଷ୍ଟାଦଶ ଶତାବ୍ଦୀରେ ରାୟଗଡ଼ାର ତତ୍କାଳୀନ ରାଜା ପ୍ରତାପ ରୁଦ୍ର ଦେବଙ୍କ ପୌତ୍ର ବିଶ୍ୱନାଥ ଦେୟ ଦେବୀଙ୍କ ରାଜବାଟୀର ମଧ୍ୟଭାଗରେ ଥିବା ଏକ ଘରେ ରଖି ପୂଜା କରୁଥିଲେ ତେଣୁ ଦେବୀଙ୍କ ନାମ ମଝି ଘରିଆଣୀ ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ ଦେବୀ ସାତ ଭଉଣୀଙ୍କ ସହ ପୂଜା ପାଉଥିଲେ ଦେବୀଙ୍କ ମଧ୍ୟରେ ତାଙ୍କ ସ୍ଥାନ ମଝି ହୋଇଥିବାରୁ ସେ ମଝି ଘରେଣୀ ନାମରେ ବିଖ୍ୟାତ ଏହାର କିବ୍ବଦନ୍ତୀ କହେ ଏକ କିବଦନ୍ତୀ ଅନୁସାରେ ରାଜା ରାଜୁଡ଼ା ଅମଳରୁ ଏଠାରେ ମା ମଝି ଘରଆଣୀ ପୂଜା ପାଉଥିଲେ ରାଜାଙ୍କ ଅନ୍ତ ସମୟରେ ସତରେ ଏହା ଧ୍ୱଂସ ହେବାକୁ ଲାଗିଲା ଇଂରେଜମାନେ ବ୍ୟବସାୟିକ ଉଦ୍ଦେଶ୍ୟରେ ଏହି ମନ୍ଦିର ନିକଟବର୍ତ୍ତୀ ରାସ୍ତା ଦେଇ ବିଜୟନଗରଠାରୁ ରାୟପୁର ପର୍ଯ୍ୟନ୍ତ ସଂଯୋଗୀକରଣ ନିମନ୍ତେ ରେଳପଥ ନିର୍ମାଣ କରିବାକୁ ଚାହିଁଲେ ଉଣେଇଶହ ତିରିଶ ମସିହାରେ ରେଳପଥ କାର୍ଯ୍ୟ ଆରମ୍ଭ ହେଲା ମନ୍ଦିର ନିକଟରେ ଏକ ପୋଲ ନିର୍ମାଣ କରିବା ବେଳେ ଦେଖାଦେଲା ଯେ ପ୍ରତିଦିନ ପୋଲ କାର୍ଯ୍ୟ ଯେତିକି ହୁଏ ରାତିରେ ସେତିକି ଭାଙ୍ଗିଯାଏ ପରିଶେଷରେ ନିର୍ମାଣ ଦାୟିତ୍ୱରେ ଥିବା ନାଲାଲୁ ରାଜ ଆନ୍ଧ୍ରପ୍ରଦେଶର ଭାବିଲେ ଏଠାରେ ପୋଲ କରିବା ସମ୍ଭବପର ନୁହଁ ଏହାର ସ୍ଥାନ ପରିବର୍ତ୍ତନ କରିବା ଦରକାର ହଠାତ୍ ରାତିରେ କଣ୍ଟ୍ରାକ୍ଟରଙ୍କୁ ସ୍ୱପ୍ନାଦେଶ ହେଲା ଯେ ଦେବୀଙ୍କ ପାଇଁ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କଲେ ସବୁ ଠିକ୍ ହୋଇଯିବ ଏହି ସ୍ୱପ୍ନାଦେଶ ଅନୁଯାୟୀ ବରୁଣ ଗଛ ମୂଳରୁ ମା' ମଝି ଘରଣୀଙ୍କ ବିଗ୍ରହ ଉଦ୍ଧାର କରାଗଲା ଏବଂ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରାଗଲା ଏହାପରେ ଯାଇ ପୋଲ ନିର୍ମାଣ ସମ୍ଭବ ହେଲା ଏହାପରେ ସେଠାରେ ଏକ ଅସ୍ଥାୟୀ ମନ୍ଦିର ନିର୍ମାଣ କରି ମା'ଙ୍କ ପୂଜାର୍ଚ୍ଚନା କରାଗଲା